ଯେହେତୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ମନୋ ଦୁଃଖ କରିଛୁ ଦ୍ୱିତୀୟ ଦାବି ହେଲା ଆମର ସମସ୍ତେ ଯେତେ ଆଉଟ୍ସୋର୍ସିଂ ପିଲା ଅଛନ୍ତି ସମସ୍ତେ ସ୍ଥାୟୀ କରନ୍ତୁ ଦ୍ୱିତୀୟ କଥା ହେଲା ଯେଉଁ ପିଲାମାନେ କୋଭିଡ଼ ସମୟରେ ବାହାରି ଯାଇଛନ୍ତି ଏପର୍ଯ୍ୟନ୍ତ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଆଉ ସ୍ଥାୟୀ କରିବା ପର୍ଯ୍ୟନ୍ତ ସମାନ କାମକୁ ସମାନ ଦରମା ଆଧାରରେ ସପ୍ତମ ବେତନ ଆଧାରରେ ଆମକୁ ଦରମା ଦିଆଯାଉ ଓଡ଼ିଶାର ଏକ ନମ୍ବର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ନୁହେଁ ବିଶ୍ୱ ଦରବାର ପରିଚିତ ସେ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଭାରତବର୍ଷର ଅବଶ୍ୟ କେଉଁ କୋଣ ଗଣକରେ ଥିବ ଠିକା ପ୍ରଥା କୃଷିତ ଠିକା ପ୍ରଥା କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖନିସ୍ତୃତରୁ ତାଙ୍କର ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ ସମସ୍ତ ଚୁକ୍ତିଭିତ୍ତ ପ୍ରଥା ଉଚ୍ଛେଦ କଲେ ଆମର ମୁଖ୍ୟ ଦାବି ଆଉଟସୋର୍ସିଂ ପ୍ରଥା କ୍ୟାଟାଗୋୀ ଟୁରେ ଆସୁଛି ଡାଇରେକ୍ଟ ରିକ୍ରୁଟମେଣ୍ଟ ଥିବା କଣ୍ଟ୍ରାକ୍ଚୁଆଲ୍ ତାଙ୍କୁ ରେଗୁଲାଇଜ୍ କଲା ସ୍ଥାୟୀ କରାଗଲା ତାଙ୍କ ପାଇଁ ନୋଟିଫିକେସନ୍ ବାହାରିଲା ଆମ ପାଇଁ କଣ୍ଟ୍ରାଚୁଆଲ୍ ଯେଉଁମାନେ ଅଛନ୍ତି ସେକ୍ରେଟ୍ରେ ଆଉଟସୋର୍ସ ପର୍ସନ୍ ସେ ଆଉଟସୋର୍ସିଂ ପର୍ସନ୍କୁ ସ୍ଥାୟୀ କରାଯାଉ ବିଜ୍ଞପ୍ତି ବାହାର କରାଯାଉ ଯେଉଁମାନେ ଆଉଟ୍ସୋର୍ସିଂ ବିଗତ କୋଡ଼ିଏ ବର୍ଷ ପଚିଶ ବର୍ଷ ସରକାରଙ୍କୁ ବିଗତ ଆର୍ଥିକ ଦୁରବସ୍ଥାରେ ସାହାଯ୍ୟ କରି ଆସୁଛନ୍ତି ଯେବେଠୁ ମାନବର ମୁଖ୍ୟମନ୍ତ୍ରୀ ଶାସନ ଗାଧିକି ଆସିଲେ ସେବେଠୁ ଓଡ଼ିଶାର ରାଜ୍ୟରେ ଆର୍ଥିକ ଦୁରବସ୍ଥା ଥିଲା ମାନବ ମୁଖ୍ୟମନ୍ତ୍ରୀ ସେ ସମୟରେ ଆମେ ଆଉଟସୋର୍ସିଂ ପିଲା ଯୁବଶକ୍ତି ତାଙ୍କୁ ସହଯୋଗର ହାତ ବଢ଼େଇଥିଲୁ ଦିନରାତି ଏକ କରି ଭାରତବର୍ଷର ବିଶ୍ୱରେ ଏକ ନମ୍ବର ସରକାର ଗଢ଼ି ତୋଳିଥିଲୁ ଆଜି ମାନବର ମୁଖ୍ୟମନ୍ତ୍ରୀ সারা বিশ্বের ভারতবর্ষের এক নম্বর মুখ্যমন্ত্রী আমার রক্ত লুহ গড়াই আমি এক নম্বর করেছু তো আমার মুখ্য দাবি সরকার যে নিপত্তিচ্ছেন এক নম্বর সরকার আমি তাকে স্বাগত করুচু কিন্তু প্রতি অন্যায় যাও আমি পেটা পেট উপাস পড়িযুছি আমি মানবর মুখ্যমন্ত্রী কু অফিস পঠাইছু মেমোরা পঠাইছু এবং সরকার সহ আলোচনার অছু এবং দাবি জনাইছু আমু এই যে বিজ্ঞপ্তি অনুসারে আমি স্থায়ী করা বিজ্ঞপ্তি করা যাও এবং স্থায়ী করা যাও। আমি চৰকাৰ ধাৰ্য আপোনাৰ জৰিয়তে জনাই দিয়া যাব বহুত জল্দি আমি যদি চৰকাৰ এই বাবদৰে আমপ প্ৰত্যেক কিছু বিচাৰ নকৰ পদক্ষেপ গ্ৰহণ নকৰ আমি নিশ্চিত ৰাজৰাস্ত মানৱৰ মুখ্যমন্ত্ৰী ভৰসা অঁ বিশ্বাস বিগত দিন আম সেই আলোচনা কৰি অফিচ দপ্তৰ আমুক ডাঙক আলোচনা কৰি দাবী পূৰণ কিছু কৰিকি যোনায়ী সম্পূৰ্ণ স্থায়ী কৰা যাওঁ সেইটা মুখ্য দাবী অঁ যেতিকি আছে পিলা পোন্ধৰ বৰ্ষ কোডি বৰ্ষ অহা যায় যদি নকৰিজিব ৰাস্তাৰে যুৱশক্তি তাৰ যুৱশক্তি দেখাইব ই আপোনাৰ অনুৰোধ মানে মোৰ মুখ্যমন্ত্ৰীক